ଜେଲରୁ ବାହାରିଲା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ନାହାନ୍ତି ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଜେଲ ଯନ୍ତ୍ରଣା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଷଡ଼ଯନ୍ତ୍ର କରି ତାଙ୍କୁ ଜେଲରେ ବନ୍ଦୀ କରାଯାଇଥିଲା। ଆଉ ଏବେ ଜେଲରୁ ଯେତେବେଳେ ବାହାରିଲେ, ତାପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଖାଲିଦା ଜିଆ ହେଉଛନ୍ତି ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। 80 ବର୍ଷ ବୟସରେ ପରଲୋକ ଘଟିଛି। ଢାକାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଛନ୍ତି। ସେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମୁଖ୍ୟ ଥିଲେ। ରାଜନୈତିକ ଅସ୍ଥିରତା ମଧ୍ୟରେ ଖାଲିଦା ଜିଆଙ୍କର ପରଲୋକ ଘଟିଛି। ଗତ କିଛି ଦିନ ଧରି ଲିଭର ସିରୋସିସରୁ ଆରମ୍ଭ କରି ଅସ୍ଥି ଜନିତ ରୋଗ ଏବଂ ମଧୁମେହ ରୋଗରେ ସେ ପୀଡ଼ିତ ଥିଲେ। ବାଂଲାଦେଶର ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଥିଲେ ଖାଲିଦା। ଜେଲରୁ ବାହାରିବା ପରେ ସେ ପୁଣି ଥରେ ନିର୍ବାଚନ ଲଢ଼ିଥାନ୍ତେ। ତାଙ୍କ ନାଁରେ ସୋମବାର ଦିନ ବୋଗୁରା 7 ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ସେ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଅକାଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ପୁଅ ତାରିକ ରେହମାନ ମଧ୍ୟ ଦୀର୍ଘ 17 ବର୍ଷ ପରେ ଢାକା ଫେରିଛନ୍ତି। ଖାଲିଦାଙ୍କ ମୃତ୍ୟୁ ପରେ ତାରିକ ପାର୍ଟିକୁ ସମ୍ଭାଳିବେ ବୋଲି କୁହାଯାଉଛି। ଖାଲିଦା ଜିଆ ଦୁଇଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ 1991ରୁ 1996 ଏବଂ 2001ରୁ 2006 ପର୍ଯ୍ୟନ୍ତ ଦେଶକୁ ନେତୃତ୍ୱ ଦେଇଥିଲେ। ସେ ପୂର୍ବତନ ରାଷ୍ଟ୍ରପତି ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ପ୍ରତିଷ୍ଠାତା ଜିଆଉର ରେହମାନଙ୍କର ପତ୍ନୀ। ତେବେ 1981 ମସିହା ମେ 30 ତାରିଖରେ ଚିଟାଗଙ୍ଗରେ ଏକ ସାମରିକ ବିଦ୍ରୋହ ସମୟରେ ଜିଆଉର ରେହମାନଙ୍କୁ ହତ୍ୟା କରାଯାଇଥିଲା। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ବିଏନପି ଭାଙ୍ଗିବାକୁ ଲାଗିଲା ଏବଂ ଦଳୀୟ ନେତାଙ୍କ ଆହ୍ୱାନରେ ଖାଲିଦା ଜିଆ 1984 ମସିହାରେ ଦଳକୁ ଗ୍ରହଣ କଲେ। ସେ 1991 ମସିହାରେ ପ୍ରଥମ ଗଣତାନ୍ତ୍ରିକ ନିର୍ବାଚନରେ ବିଜୟୀ ହୋଇ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ଖାଲିଦା ଜିଆଙ୍କ ମୃତ୍ୟୁକୁ ବାଂଲାଦେଶ ରାଜନୀତିରେ ଏକ ଯୁଗର ଅନ୍ତ ଭାବରେ ଦେଖାଯାଏ।